ଦେଖନ୍ତୁ ଡେ ଟୁର ଆମର ଷ୍ଟାର୍ଟିଂ ଷ୍ଟାର୍ଟ ହେଇଗଲା। ବ୍ରେକଫାଷ୍ଟ କରିକି କମ୍ପ୍ଲିମେଣ୍ଟାରି ଥିଲା, ଖାଇଦେଲି। ବର୍ତ୍ତମାନ ସବୁ ରେଡ଼ି ଟୁ ମୁଭ୍। ବହୁତ ସୁନ୍ଦର ଫ୍ଲାୱାର। କେତେ ସକାଳୁ ଟପ୍ ଟପ୍ ହେଇକି କାକର ପଡ଼ୁଥିଲା। ହଁ, ବାହାରିଲୁ କେଉଁଠିକି ଯିବୁ? ଓହୋ ଓହୋ, ବଢ଼ିଆ। ଆସିଲେ ସବୁ ମେନୁ ମିକୁ ଦେଖିବା କେହି କେଉଁ ଜାଗାରେ କିଏ ଆଜି ଦେଖିବା। ଚାଲ ସବୁ ଯା ଛୁଆ ଯା ରେ ଯା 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 ମାମୁଲି ଯା ମାମୁଲି ଯା ନିକି ଯା ଚୁପଚାପ ଟିକେ ଭିଡିଓଟା ନେଇଯା। আমি ওয়েট করছি এবে বস পেয়ে ବସ୍ରେ ଯିବୁ। ପହଞ୍ଚିଲି ଆମେ ପହଞ୍ଚିଗଲେ ଡ୍ୟାମ୍ ଯେମିତି ଏବେ ଖୋଳା ହେଉଛି ସେମିତି ଡ୍ୟାମ୍। ନା ନା, ମୁଁ ସେଥିପାଇଁ ତ ମୋର ଏପଟ ସେପଟ ହେଉଛି। ବାପରେ कितना सुंदर। इथे वाटर बोट रेसिंग बोधे एटा कौन कौन आपको ये प्लेट आपको कहती ବାଦଲ କେମିତି ପୁରା ପାହାଡ଼କୁ ଛୁଇଁ ଛୁଇଁ ଯାଉଛି। ଫୁଟିଂ କରିବୁ ଆମ ବହୁତ ଆସିଲା ଆଗେ ପୁରା।
पैंट पैके एपर्तंत मोर हो ना मु प्रेस भी कर नी एपट कुछ अभी आ रहा है मेंटेन कर दीजिए जंगल पूरा।